ଜୟ ଜଗନ୍ନାଥ। ଆଜି ପବିତ୍ର କୁମାର ପୂର୍ଣ୍ଣିମା। ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମହାପ୍ରଭୁଙ୍କ କାର୍ତ୍ତିକ ମାସ ଆସିଗଲା। ଏହି ମାସରେ ଏକ ସ୍ୱତନ୍ତ୍ର ଭୋଗ କରାଯାଏ, ବାଳଭୋଗ। ଏହା ସକାଳ ଧୂପ ପରେ ବାଳଭୋଗର ପ୍ରସ୍ତୁତ ହୁଏ। କୋରା, ଲିହା, ଫଳମୂଳ, ମାଖନ, ଖୁଆପେଡ଼ା, ଏହି ପ୍ରକାର ଭୋଗ ଦିଆଯାଏ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ। ମତଲବ ମାନେ ଏଇ ମାସକ ଆଗ ଗୋଟେ ବାଳଭୋଗ କରାଯାଏ। ଏ ବାଳଭୋଗ କାହିଁକି ହେଲା ନା, ଥରେ ରାଜାଙ୍କ ସମୟରେ ରାଜା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। କିନ୍ତୁ ମହାପ୍ରଭୁଙ୍କ ଶରୀରରେ ତୁଳସୀ ନଥିବାରୁ ପଣ୍ଡା ନିଜ ମୁଣ୍ଡ ଭିତରୁ କାଢ଼ିକିରି ଗୋଟେ ତୁଳସୀ ଦେଇଥିଲେ। ରଜା ଯେତେବେଳେ ତା ପରଦିନ ସେ ତୁଳସୀକି ସେବା କରିବା ପାଇଁ କାଢ଼ନ୍ତି, ତାହେଲେ ସେଥିରୁ ଗୋଟିଏ ବାଳ ବାହାରେ। ସେ ବାଳ ବାହାରିଲାରୁ ରଜା ସଙ୍ଗେ ସଙ୍ଗେ ସେଇ ପଣ୍ଡାଙ୍କୁ ଡକାଇଲେ। କହିଲେ ତ ମହାପ୍ରଭୁଙ୍କ ଶରୀର ତ ବାଳ ନାହିଁ, ଇଏ ତୁଳସୀ ଦେହରେ ବାଳ କେମିତି ଲାଗିଲା? ଇଏ ବହୁତ କାକୁତି ମିନତି ହୋଇ କହିଲେ, କିଛି ଶୁଣିଲେ ନାହିଁ ରଜା। ବାଧ୍ୟ ହୋଇ କହିଲେ ସେ ପଣ୍ଡା ନିଜ ଜୀବନ ବିକଳରେ ଯେ ମହାପ୍ରଭୁଙ୍କ ଶରୀରରେ ବାଳ ଥିଲା, ତେଣୁକରି ତୁଳସୀରେ ବାଳ ଲାଗିଯାଇଛି। ଏହି କଥା ରଜାଙ୍କୁ ଖୁସି କରିପାରିଲା ନାହିଁ। ରଜା କହିଲେ, ତାହେଲେ ଗୋଟେ କାମ କର, ତମେ ବାଳ କିପରି ରଜାଙ୍କର, ମହାପ୍ରଭୁଙ୍କ ଶରୀରରେ କିପରି ବାଳ ଅଛି ଦେଖାଅ। ସିଏ କହିଲେ, ହଉ, ମୁଁ ଆଜ୍ଞା ଆପଣଙ୍କୁ ଦେଖେଇବି। ସେଇଠୁ ଆସି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ମହାପ୍ରଭୁ ସେଥିରୁ ସ୍ୱପ୍ନାଦେଶରେ କହିଲେ ଯେ ରଜାଙ୍କୁ ଡାକିକିରି ଆଣ, ମୋର ବାଳ ଅଛି କି ନାହିଁ ରଜା ଦେଖିବେ। ସେଇ ସମୟରେ ରଜା ଯେତେବେଳେ ଆସିକିରି ଦେଖନ୍ତି ଯେ ମହାପ୍ରଭୁଙ୍କ ଶରୀରରେ ବାଳ ଅଛି, ଇଏ ଭାବିଲେ ଯେ ପଣ୍ଡା କାଳେ ତାକୁ ଅଠା ଫଟା ଦେଇକିରି ଲଗେଇ ଦେଇଛନ୍ତି ମୋତେ ଭ୍ରମ ସୃଷ୍ଟି କରିବା ପାଇଁ। ମହାପ୍ରଭୁଙ୍କର ସେ ବାଳ ଗୋଟେ ଭିଡ଼ି ଦେଲେ ରଜା। ଯେଉଁଟା ଭିଡ଼ି ଦେଲେ, ସେଠୁ ରକ୍ତ ବାହାରିଲା। ସେଇ ଦିନଠାରୁ ଏଇ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ବାଳ ଭୋଗ କରାଯାଉଛି। ଏଇ ମାସ ପବିତ୍ର ମାସ। ହବିଷ କରନ୍ତି ବିଧବା ଲୋକମାନେ ଏବଂ ବହୁତ ଓଡ଼ିଆ ଲୋକ ଏଇ ମାସରେ ହବିଷ ଅନ୍ନ ରାନ୍ଧନ୍ତି। ତେଣୁକରି ଏଇ ଯେଉଁ ମାସରେ ମହାପ୍ରଭୁଙ୍କର ବାଳ ଭୋଗ ବୋଲି ଗୋଟେ ସ୍ୱତନ୍ତ୍ର ଭୋଗ ମଧ୍ୟ କରାଯାଏ। ଏଇ ମାସରେ ମଧ୍ୟ ଆଉ ରହିଛି, ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କର ବଡ଼ ଦୁର୍ଲଭ ବେଶ ନାଗାର୍ଜୁନ ବେଶ ରହିଛି, ଯାହାକି ଏଇ ପଞ୍ଚୁକ ଯେବେ 6 ଦିନ ହୁଏ, ତାହେଲେ ମହାପ୍ରଭୁ ନାଗାର୍ଜୁନର ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଚଳିତ ବର୍ଷ ତ ମହାମାରୀର ପ୍ରକୋପରେ ଶ୍ରୀ ଜଗନ୍ନାଥ ମନ୍ଦିର ବନ୍ଦ ଅଛି। ତେଣୁ ମହାପ୍ରଭୁ ବେଶ ହେବେ, ଏ ବେଶର ଫଟୋ ସିନା ମିଳିବ, ପ୍ରକୃତରେ ଭକ୍ତ ଯାଇ ଦର୍ଶନ କରିପାରିବେ ନାହିଁ। ତେଣୁ ମହାପ୍ରଭୁ ସେଇ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଯେଉଁ ନାଗାର୍ଜୁନ ବେଶ ଅଛି, କାର୍ତ୍ତିକ ମାସରେ ଯେଉଁ ବ୍ରତ ସମସ୍ତେ କରିଛନ୍ତି, ସମସ୍ତଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ଯଦି ବିଶେଷ କିଛି ବିବରଣୀ ଜାଣିବାକୁ ଚାହିଁବେ, ତେବେ ମୋ ସହିତ ଫୋନ୍ ମାଧ୍ୟମରେ ସଂଯୋଗ ସ୍ଥାପନ କରିପାରିବେ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶାର ମଙ୍ଗଳ ହେଉ, ଭାରତର ମଙ୍ଗଳ ହେଉ। ମହାମାରୀକି ଯେମିତି କମେଇଛନ୍ତି, ମହାମାରୀକି ସମ୍ପୂର୍ଣ୍ଣ ରୂପେ ସିଏ ହଟେଇ ଦିଅନ୍ତୁ। ଜୟ ଜଗନ୍ନାଥ।